ବନ୍ୟା ପ୍ରକୋପରେ କୂଳ ଲଙ୍ଘୁଛି ସମୁଦ୍ର। ଏକାଧାରରେ ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଲଘୁଚାପ ପ୍ରଭାବରେ ସମୁଦ୍ର ଜୁଆର ଉଗ୍ର ରୂପ ନେଇ ଗାଁ ମୁହାଁ ହୋଇଛି। ଯାହାକି ବାଲେଶ୍ୱର ଜିଲ୍ଲା ଭଗରାଇର ତାଳସାରିରେ କୂଳ ଲଙ୍ଘି ହୋଟେଲ ଦୋକାନ ଗୃହରେ ସମୁଦ୍ର ଲହରି ବାଡ଼େଇ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଯଦି ଏହିପରି ଜୁଆର ପାଣି ଅଧିକ ମାତ୍ରାରେ ମାଡ଼ି ଆସେ ତାହେଲେ ଦୋକାନ ଗୃହଗୁଡ଼ିକ କ୍ଷତି ହେବାର ସମ୍ଭାବନା ରହିଛି। ସେପଟେ ସାର୍ଥା ପଞ୍ଚାୟତର ମେଘା, ମର୍ଚି, ବୁଧିଆମାରି ଓ ଖଡ଼ଖଡ଼ି ଗ୍ରାମରେ ସମୁଦ୍ର ଅଶାନ୍ତ ହୋଇ ଲୁଣି ପାଣି ଗାଁ ଭିତରକୁ ପ୍ରବେଶ କରିବା ସହ ଶହ ଶହ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଏପରିକି ରାସ୍ତା ଉପରେ ପାଣି ମାଡ଼ି ଯାଇଥିବାରୁ ଲୋକମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଭଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।